नमस्कार दिन बड़ा खबर से अर्गस प्राइम ओडिशा को स्वागत करुछि मो शक्ति बुलेटिन को आपको नवा पूर्व प्रथम देखने कौन रही हेडलाइंस काश्मीर विकास और शांतिर यात्रा रे कही दे पारे नहीं बाधा इशारा इशारा विरोधी और पाकिस्तान को शाहों चेतावनी आतंक उपर सख्त प्रहार पर गर्जन सेनार मनोबल बढ़ाइले सीमार शेष गांव में पहुंचे केन्द्र गृहमंत्री जुकेल चंका टीमवर्क पुणी कैप्टेन का नारे सांघातिक अभियोग आणिले स्थानीय बासिंदा प्रति सात दिन में थे कलेज जाऊ मंत्री टंका और झील दे मंत्री को रखी गोविंद बीजेपी को प्रश्न आसुवा अभोग कि तदंत दुई हजार चौदह जीतिले कैप्टेन भाग्य पिटिला कैप्टेन मंत्री हला परे सुनेपे सुहागा पिटुची गोविंद जमी कलंकारी गुमार गोदो भट्टा मौजार जमी केमी हाते गोविंद व्यक्तिगत जमी उपरे केमी आसुला सरकारी अनुदान राज्य सरकार गेला पुआ बोली थिला की आशीर्वाद नवा वेरिएंट एवाई 4.2 भय इंदौर रे 7 और महाराष्ट्र रे किसी आक्रांत चिन्ह जेबीटी कहले एवाई 4.2 भारत रे नगण्य व्यस्त होवार नहीं सेबटे स्वास्थ्य निर्देशकों सतर्कवाणी दीपावली में बाण फुटिले फुसफुस को प्रभावित करिबो कोरोना भूताणु यूपी विरोधी प्रधानमंत्री टार्गेट कहले उत्तर प्रदेश स्वास्थ्य सेवा विपर्यर कारण पूर्वर भ्रष्टाचारी सरकार साइकिल राजनीति और परिवारवाद पूर्व सरकार रही उद्देश्य योगी सरकार सुचिंतित नीति प्रदेश में आनी बड़ परिवर्तन स्वास्थ्य सेवा सुधारे बड़ पदक्षेप प्रत्येक गरीब पाखे पहुंच स्वास्थ्य सेवा मो सरकार फीडबैक आसला व्यवस्थार भितरी कथा समवाय विभाग दुर्नीति बखाणिले लोके कृषि ऋण जालियाती कर 14 जिलार कोटि कोटि टंकार दुर्नीति घेरिले विरोधी विभाग मंत्री को ऊपर हेब तो आक्शन नेशनल फिल्म फेयर अवार्ड 2021 सुपरस्टार रजनीकांत को दादा साहेब फाल्के अवार्ड मनोज बाजपेयी और धनुष को बेस्ट एक्टर कंगना को मणिकर्णिका पर श्रेष्ठ अभिनेत्री पुरस्कार काश्मीर विकास और शांतिर यात्रा रे केही दे पारे नहीं बाधा इशारा इशारा रे विरोधी और पाकिस्तान को शाह चेतावनी घाटी आतंक उपर सख्त प्रहार पर तीन दिन धरी जम्मू काश्मीर अमित शाह वाजी शाहतिहासिक गस्तर शेष दिन प्रथम सुरक्षापी सेना सह बैठक पर घाटी शिक्षार संस्कार शाह रही बड़ पदक्षेप एस काश्मीरवासी मनरु भय दूर पर लोकों सह सीधा सड़ख मिशी केन्द्र गृहमंत्री अमित शाह आपके सामने साफ करने आया हूँ उनको मारने की इजाजत हम नहीं देंगे उनको शांति में खलल नहीं पहुंचाने देंगे और यहां पर जो अमन और चैन है वो बरकरार रहेगा काश्मीर रो विकास और शांति रो यात्रा रे केही दे पारिबे नि बाधा इशारा इशारा रे विरोधी और पाकिस्तान को साहांक चेतावनी घाटी आतंक उपर सख्त प्रहार पर तीन दिन धरी जम्मू और काश्मीर रे केन्द्र गृहमंत्री अमित शाह आज शाह ऐतिहासिक गस्तर शेष दिन प्रथम सुरक्षापी सेना सह बैठक पर घाटी शिक्षार संस्कार आने शाह नहीं बड़ पदक्षेप एस काश्मीरवासी मनरु भय दूर पर लोकों सह सीधा सड़क जा मिशिंट केन्द्र गृहमंत्री अमित शाह शांति फेरवाई काश्मीर सुफी सन्त भेटिंट अमित शाह जहाँ से कहते आरंभ काश्मीर भारत समृद्ध ऐतिह्यर केन्द्रबिंदु रही सूफी संस्कृति मध्य से ही ऐतिह्यर एक बड़ अंश जहाँ शांति एवं उदारवाद प्रतीक अटे सूफिज्म मध्य एशिया और ईरान से कश्मीर के रास्ते से हिंदुस्तान में आया था कश्मीर ने पूरे भारत को सूफिज्म की भेंट दी है मैं इनके साथ बैठकर आया हूं मैं आपको बताता हूं
कि मैं एक आशा की ज्योति देखकर आया हूं। मेरे मन में बहुत आशा जगी है कि जम्मू कश्मीर के अंदर हमेशा के लिए शांति हो सकती है। निज तीन दिनिया यात्रा शेष पूर्व शाह पहुंचे सीमार शेष गाँ मकवल पाकिस्तान सीमा ठार मात्र 10 किलोमीटर दूर से ही गाँ सेना आउटपोस्ट बुली देखा सह जवान मान मनोबल बढ़ाई केन्द्र गृहमंत्री। ये एक बहुत बड़ा प्रोत्साहन है कि हमारे गृहमंत्री जी जवानों के साथ में उन्होंने इंटरेक्ट किया है और उनके साथ में जो उनकी समस्याएं हैं उनको सुना है, तो इससे जवानों के मनोबल के ऊपर बहुत बड़ा एक अच्छा असर पड़ता है, वो प्रोत्साहित होते हैं। सीमार शेष गाँ मकवलवासी सहमध्य आलोचना करते शाह अवसर में से कही राजधानी में रोकवा नागरिकों देशर संबल जीक अधिकार रही सीमांत गाँव में रोकवा नागरिक मान रही मोदीजी नेतृत्व में सीमा पर्यंत प्रत्येक सुविधा एवं विकास जोगाइबा को सरकार प्रतिबद्ध। कश्मीर का चौमुखी विकास हो ये मोदी जी की दिल की इच्छा है और मुझे भरोसा है कि हमारे नियत में कोई खोट नहीं, हमारे मन में कोई बुरा भाव नहीं है। घाटी का विकास, जम्मू का विकास और नए बने लद्दाख का विकास एकमात्र पाकीजा मकसद के साथ ये कदम उठाया गया है और मैं आपको कहता हूं कि 2024 के पहले कश्मीर को जो चाहिए था वो आपकी नजर के सामने होगा। एथसहित केन्द्र गृहमंत्री काश्मीर प्रसिद्ध माता खीर भवानी मंदिर परिदर्शन करते एवं माता आशीर्वाद ग्रहण करते। शाहदिनिया काश्मीर गस्तर सेनार बढ़ी मनोबल आतंकर निपात शिक्षा को अस्त्र शांति प्रतिष्ठा दिगरे नि दूरदृष्टि संपन्न पदक्षेप। ममिता मेहर हत्या मामलें पुणी कैप्टेन का नाँ सांघातिक अभोग आणले स्थानीय बासिंदा कहले प्रति 7 दिन थे कलेज जाऊले मंत्री टंका और झील दे मंत्री मान हाथ में रखी गोविंद एवं प्रश्न मंत्री विरोध में लोके आभोगर तदंत करे कि डीजीपी आज्ञा से सब बेले मंत्री नेता के हाथे रखुचे आज पैसा दिगरी और टुकेल दिगरी टुकेल टंका टीम वर्क ट्रिपल टी पुणी कैप्टेन को नारे सांघातिक अभियोग प्रति 7 दिन रे कले जाउथिले मंत्री आर प्रति 7 दिन थरे आसुथिले आज्ञा टंका ओ झियो देई मंत्री मानंकु रखिथिला गोविंद डीजीपी अभयंका सामनारे बड़ प्रश्न गृहराष्ट्र मंत्री विरोध में आसुवा अभियोग तदंत हो तो अभियोग नंबर एक शारीरिक संपर्क रखा जाऊ मंत्री कैमरा सामनारे सांघातिक अभियोग आनी ममिता बापा कही शारीरिक संपर्क रखा महालिंग कॉलेज को बराबर जाऊ मंत्री गोविंद झील को देहजीवी भाई व्यवहार करूला प्रेसिडेंट डाके अनेक झील मान संपर्क रखापर कौन संपर्क रही शारीरिक संपर्क रखाप आसुले मंत्री आसुले से गोविंद साहू को धरिकी से अति घनिष्ठ संपर्क थी मंत्री सांगे अभियोग नंबर 2 कॉलेज रे सेक्स रैकेट यहाँ गोटे गोटे खुलासा है अर्गस जड़े छात्र खोली दे गुमर कहले मंत्री जाऊले कॉलेज को चली सेक्स रैकेट दिव्य शंकर मिश्र बहुत तर देखी से संध्या बेले का एबे अधिकांश टाइम आरो से हॉस्टल के जीवे तापरे आरो से गोविंद साहू तार जत्ते बेले देखले से हॉस्टल रे काथिबा। अभियोग नंबर 3 सेक्स स्कैंडल रे कैप्टन गतकाली कॉलेज रो जने पूर्वतन कर्मचारी खोली दे छंती पूरा पोल सेक्स स्कैंडल रे मंत्री को संपृक्ति रो सांघातिक अभियोग कहले मंत्री आसंती कॉलेज को राती 9 रे आसुथिले करूथिले अयासी सर इटा 9 कि 10 बजे आउथले ना आपण देखिथिले निजे सर मोर घर सामना लिंक पाखे आपण काने कोछो आपण देखिथिले कि हां सर। अभियोग नंबर 4 टंका टुकेल कैप्टन आज पुणी संगतिक अभियोग आनी छंती जणे स्थानीय बासिंदा अभियोग करी छंती टंका झियों को दे
ମନ୍ତ୍ରୀଙ୍କୁ ହାତରେ ରଖିଥିଲା ଗୋବିନ୍ଦ। ପ୍ରତି ସପ୍ତାହରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସୁଥିଲେ ମହାଲିଂ କଲେଜ। ମନ୍ତ୍ରୀ ସବୁବେଳେ ରାତିରେ ଆସୁଥିଲେ ଆରୁ ପ୍ରତି ସାତ ଦିନେ ଥରେ ଆସୁଥିଲେ ଆଜ୍ଞା। ଆଜ୍ଞା ସେ ସବୁବେଳେ ମନ୍ତ୍ରୀ ନେତାକେ ହାତେ ରଖୁଛି ଆଜ୍ଞା, ପଇସା ଦେଇକରି ଆରୁ ଟୁକେଲ ଦେଇକରି। ଯେତେ ମନ୍ତ୍ରୀ ହଉଛନ୍, ଏମଏଲଏ ହଉଛନ୍, ବୀରଶିପକା ବି ଏମଏଲଏ ଥିଲେ, ତାକେ ବି ପଇସା ଦେଇକରି ସେ ସବୁବେଳେ ତାର ହାତେ ରଖୁଥିଲା। ଏବେ ଆମର ମନ୍ତ୍ରୀ ଯେନ୍ତା ମନ୍ତ୍ରୀକେ ଝିଅ ଦେଇକରି ସେ ଖୁସ୍ କରୁଥିଲେ ଆରୁ ମନ୍ତ୍ରୀ କାମ ଦେଇକରି ଖୁସ୍ କରୁଥିଲେ। କଲେଜରେ ସେକ୍ସ ରାକେଟ୍, ମନ୍ତ୍ରୀଙ୍କ ସମ୍ପୃକ୍ତିର ସାଙ୍ଘାତିକ ଅଭିଯୋଗ, ମମିତାଙ୍କ ବାପାଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଛାତ୍ର ଓ ସ୍ଥାନୀୟ ବାସିନ୍ଦା, ଏବେ ଡିଜିପି ଅଭୟଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ। ଏହି ସବୁ ଅଭିଯୋଗ ତଦନ୍ତ ପରିସରକୁ ଆଣିବ ତ ପୁଲିସ। ଗଣତନ୍ତ୍ରର ଗୋଟେ ସ୍ତମ୍ଭ ହେଉଛି ଜୁଡିସିଆରୀ, ଏବଂ ଏହି ଗଣତନ୍ତ୍ର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଜଣଙ୍କର ଅଭିଯୋଗ ଆସୁଛି, ସେ ଅଭିଯୋଗର ତଦନ୍ତ କରିବା କଥା। ମୁଁ କହୁନି ଯେ ଅଭିଯୋଗର ତଦନ୍ତ କରିବା ନାଁରେ ଜଣଙ୍କୁ ହାରାସ କରାଯିବ, ସେ କଥା ମୁଁ କହୁନି, କିନ୍ତୁ ନିଶ୍ଚିତ ତଦନ୍ତ କରିବା କିଛି ଅସୁବିଧା ନାହିଁ। ଏବଂ ଏଇ ଯେଉଁ କାରଣ ଜଣଙ୍କୁ ଯେତେବେଳେ ଅଭିଯୋଗ କରୁଛି, ତା'ର ସତ୍ୟାସତ୍ୟ ନିରୂପଣ ପାଇଁ ଇନ୍ଭେଷ୍ଟିଗେସନ୍, ଏବଂ ସେହି ସମସ୍ତ ଯାହା ନାଁରେ ଅଭିଯୋଗ ହେଉ, ଯେଉଁ ପ୍ରକାର ଅଭିଯୋଗ ହେଉ, ସେ ଯେହେତୁ ହେଉଥାନ୍ତୁ ନା କାହିଁକି, ତାଙ୍କ ଇନ୍ଭେଷ୍ଟିଗେସନ୍ ଆସିଲା ପରେ ଯଦି ସେ ବିଷୟରେ ତାଙ୍କର କିଛି ବଳିଷ୍ଠ ପ୍ରମାଣ ଆସିଲା, ତା ଏଗେନ୍ଷ୍ଟରେ ତାଙ୍କ ଏଗେନ୍ଷ୍ଟରେ ପ୍ରୋସିଡ୍ କରାଯିବ। ଗୋବିନ୍ଦର ସୁରକ୍ଷା ପାଇଁ ପୁଲିସର ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ରର ଖୁଲାସା କରିଛି ଅର୍ଗସ୍। ଚାରିଦିନର ଆତିଥ୍ୟ ହେଉ କି ଟିଟିଲାଗଡ଼ ଥାନାରୁ ଫେରାର, ଆଉ ଏବେ ଫେରାର ପରେ 18ରେ ଗୋବିନ୍ଦର କୋଭିଡ୍ ଟେଷ୍ଟ। ୟେସ୍ ବସ୍ କହି ମାମଲାକୁ ଚାପି ଦେବ ନାହିଁ ତ ପୁଲିସ। କଟକରୁ ଇମ୍ରାନ ଖାନଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। 2014 ଜିତିଲେ କ୍ୟାପ୍ଟେନ, ଭାଗ୍ୟ ଫିଟିଲା, କ୍ୟାପ୍ଟେନ ମନ୍ତ୍ରୀ ହେଲା ପରେ ସୋରେ ପେ ସୁହାଗା। ଧୀରେ ଧୀରେ ଫିଟୁଛି ଗୋବିନ୍ଦଙ୍କ ଜମି କେଳେଙ୍କାରୀର ଗୁମର। କୋଦ ଭଟା ମୌଜାର ଜମି କେମିତି ହାତେଇଲେ ଗୋବିନ୍ଦ? ବ୍ୟକ୍ତିଗତ ଜମି ଉପରେ କେମିତି ଆସୁଥିଲା ସରକାରୀ ଅନୁଦାନ? ରାଜ୍ୟ ସରକାରଙ୍କ ଗେହ୍ଲା ପୁଅ ବୋଲି ଥିଲା କି ଆଶୀର୍ବାଦ? ଦେଖିବା ରିପୋର୍ଟ। ୨୦୧୪ରେ ଜିତିଲେ କ୍ୟାପ୍ଟେନ, ଭାଗ୍ୟ ଫିଟିଲା। କ୍ୟାପ୍ଟେନ ମନ୍ତ୍ରୀ ହେଲା ପରେ ସୋନେ ପେ ସୁହାଗା। ବ୍ୟକ୍ତିଗତ ଜମି ଉପରେ କେମିତି ଆସୁଥିଲା ଅନୁଦାନ? ସରକାରଙ୍କ ଗେହ୍ଲା ପୁଅ ବୋଲି ଥିଲା କି ଆଶୀର୍ବାଦ? ମମିତା ହତ୍ୟା ମାମଲାର ହତ୍ୟାକାରୀ ଗୋବିନ୍ଦ ନାଁରେ ଜମି କେଳେଙ୍କାରୀର ଗୁମର ଫିଟୁଛି। ଲୋକଙ୍କ ଜମିକୁ ଚଞ୍ଚକତା କରି ନିଜ ନାଁକୁ କରିନେଇଛି ଗୋବିନ୍ଦ। ମହାଲିଙ୍ଗରେ 1 ଏକର 61 ଡେସିମିଲ ଏବଂ କୋଦାଭଟା ମୌଜାରେ 2 ଏକରରୁ ଅଧିକ ଜମି ରହିଛି ଅଭିଯୁକ୍ତ ଗୋବିନ୍ଦ ନାଁରେ। ମୌଜା କୋଦୋଭଟା, ଥାନା କେ ଗାଁ, ତହସିଲ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ଏହି ଦସ୍ତାବିଜ ହିଁ ସ୍ପଷ୍ଟ ବୟାନ କରୁଛି ଗୋବିନ୍ଦଙ୍କ ଜମି କେଳେଙ୍କାରୀର ସତ। 27/2016 ମ୍ୟୁଟେସନ ନମ୍ବର 864/2016, ପ୍ଲଟ ନମ୍ବର 878ରୁ ଖାରଜ ହୋଇ 133 ନମ୍ବରକୁ ଆସିଛି। ଏହି ଜମିର ପ୍ରକୃତ ମାଲିକ ହେଉଛନ୍ତି କିରଣ ସିଂ, ପିତା ତାରିଣୀ ସିଂ। କିନ୍ତୁ ତାରିଣୀଙ୍କ ଜମିକୁ ମାଡ଼ି ବସିଛି ଗୋବିନ୍ଦ। କେବଳ ତାରିଣୀ ସିଂ ନୁହନ୍ତି, କୋଦାଭଟାରେ ଏମିତି ଅନେକ ସାଧାରଣ ଲୋକଙ୍କ ଜମିକୁ ହାତେଇ ନେଇଛି ଗୋବିନ୍ଦ ସାହୁ। ଡରେଇଛି, ଧମକେଇଛି, ଜମି ନେଇଯାଇଛି। ଗୋବିନ୍ଦ ଗିରଫ ହେବା ପରେ ଏବେ ସାମ୍ନାକୁ ଆସିଛି ଏସବୁ ଅଭିଯୋଗ। ଆମର୍ଟା ଯେନ୍ଟା ହେଇଛେ, ଆମର୍ ଜାଗା ଯେନ୍ କ୍ୟାପ୍ଚର୍ କରିଛେ, ଯେନ୍କା +3 ହଷ୍ଟେଲ ଯେନ୍ଟା ହେଇଛେ, ଆମର୍ ପଜାଡ଼ି ଯେନ୍ ବିଲ୍ଡିଂ ଅଛେ, ସେ ବିଲ୍ଡିଂ ହେଉଛେ +3 ହଷ୍ଟେଲ। ତାର ଜାଗା ହେଉଛେ ନେକା ଆମର 1 ଏକର 52 ଡିସମିଲ। 1 ଏକର 52 ଡିସମିଲ ଭିତରେ ନେକା ସେ 1 ଏକର 52 ଡିସମିଲ ଭିତରୁ 120 ସେ ରେଜିଷ୍ଟ୍ରି କରିଛେ। ତାର ବାଦରେ 152 କେ ନେକା ଟୋଟାଲ ସବକେ ସେ କ୍ୟାପ୍ଚର କରିକରି ରଖିଲେ। ସେ ଭିତରେ 60 ଡିସମିଲ ଗୋଟେ ବି ନେକା କେନ୍ତା କେନ୍ତା କରି ସେ ନେଇଯାଇଛେ। ବଡ଼ କଥା ହେଲା, ଗୋବିନ୍ଦ ସାହୁଙ୍କ ମହାଲିଂ କଲେଜକୁ ହେଉଥିଲା ଟଙ୍କା ବର୍ଷା। ବ୍ୟକ୍ତିଗତ ଜମିରେ ହୋଇଥିଲା ଏସବୁ ଶିକ୍ଷାନୁଷ୍ଠାନ, କୌଣସି ଟ୍ରଷ୍ଟ ନଥିଲା। ତଥାପି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଅଜସ୍ର ଅର୍ଥରାଶି ଅନୁଦାନ ଆକାରରେ ମିଳିଥିଲା ଏହି ଶିକ୍ଷାନୁଷ୍ଠାନକୁ। 2014 ସିଏଜି ଆପତ୍ତି ଉଠାଇଥିଲେ ବି ଗୋବିନ୍ଦ ସାହୁଙ୍କ ମହାଲିଂ କଲେଜକୁ ଆର୍ଥିକ ଅନୁଦାନ ବହୁଳ ମାତ୍ରାରେ ମିଳିଥିଲା। ଏହା ପଛରେ କେବଳ ମନ୍ତ୍ରୀ ନୁହନ୍ତି, କିଛି ଅଫିସରଙ୍କ ସହିତ ଗୋବିନ୍ଦଙ୍କ ଘନିଷ୍ଠତା ଥିବା ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। କେବଳ ଦିବ୍ୟଶଙ୍କର ମିଶ୍ର ନୁହନ୍ତି, ଅନେକ MLA MP ଏମାନେ ମଧ୍ୟ ସେ ଜାଗାକୁ ଯାଉଥିଲେ
ଏବଂ ସେମାନଙ୍କର ଚାପରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅନେକ ଲକ୍ଷ ଲକ୍ଷ ଟଙ୍କା ସେଠାରେ ଖର୍ଚ୍ଚ କରିଛି ଯେ ରେଜଲ୍ଟ ବି ସେତେ ଭଲ ନୁହଁ, କିନ୍ତୁ ଦେଖିବାକୁ ବଢ଼ିଆ କରାଯାଇଛି ଏଇ ବେଆଇନ ଅର୍ଥ ମାଧ୍ୟମରେ ଏବଂ ଅର୍ଥକୁ ବ୍ୟକ୍ତିଗତ ଭାବରେ ଖର୍ଚ୍ଚ କରାଯାଇଛି, ତା ଉପରେ ଇନଭେଷ୍ଟିଗେସନ୍ ହେବା ଦରକାର। ଗୋବିନ୍ଦ ସାହୁ ବର୍ତ୍ତମାନ ସେ ଜଙ୍ଗଲ ଜମି ଅଧିକାର କରିଛି, ଗାଁର ଆଦିବାସୀ ଜମି ଅଧିକାର କରିଛି, ତଥାପି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କିଏ ଏବଂ କାହିଁକି ସରକାରୀ ଅର୍ଥ ତା କଲେଜରେ ଖର୍ଚ୍ଚାଇଛି ତାର ଜବାବ ଦେବେ କି? ପ୍ରଶ୍ନ ନମ୍ବର ଏକ, ଗୋବିନ୍ଦଙ୍କ କଲେଜକୁ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ସେ ନେଇ ତଦନ୍ତ ହେବ ତ? ପ୍ରଶ୍ନ ନମ୍ବର ଦୁଇ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ରାଜ୍ୟ ସରକାର ଦେଉଥିବା ଟଙ୍କା ମହାଲିଙ୍ଗର ବିକାଶରେ ଖର୍ଚ୍ଚ ହେଲା କେମିତି? ପ୍ରଶ୍ନ ନମ୍ବର ତିନି, ପ୍ରଭାବଶାଳୀ ପ୍ରଶାସନିକ ବାବୁ ଏବଂ ଗୋବିନ୍ଦଙ୍କ ମଧ୍ୟରେ ସମ୍ପର୍କ କ'ଣ? ପ୍ରଶ୍ନ ନମ୍ବର ଚାରି, କେଉଁ ପରିସ୍ଥିତିରେ ସରକାରୀ ନିୟମକୁ ବେଖାତିର କରି 4 ଲକ୍ଷ ଟଙ୍କାରେ PMGSY ରାସ୍ତା ମହାଲିଙ୍ଗ କଲେଜ ଯାଏଁ କରାଗଲା? କଳାହାଣ୍ଡିରୁ ସୁରେନ୍ଦ୍ର ବାରିକ, ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଗୋବିନ୍ଦଙ୍କୁ କ୍ୟାପ୍ଟେନଙ୍କ ସୁରକ୍ଷାର ମହାଖୁଲାସା, ହସ୍ପିଟାଲ ରେକର୍ଡ ଖୋଲିଦେଲା ବଲାଙ୍ଗୀର ପୋଲିସର ମହାମିଛ, ଧରାଇଦେଲା କ୍ୟାପ୍ଟେନଙ୍କ କାରସାଦି। ପୋଲିସକୁ ଧରି ଲୁଚାଇ ରଖିଥିଲେ କି ନିଜ ପୋଲିସକୁ ଧରି ଲୁଚାଇ ରଖିଥିଲେ କି ନିଜ ଖାସ ଗୋବିନ୍ଦ ସାହୁଙ୍କୁ? FIR କପି କହୁଛି 17ରେ ଟିଟିଲାଗଡ଼ ଥାନାରୁ ଫେରାଇଦେଲେ, ଫେରାର ହେଲେ ଗୋବିନ୍ଦ। ଫେରାର ପୂର୍ବରୁ ତାର କୋଭିଡ ଟେଷ୍ଟ ହୋଇଥିଲା ବୋଲି ଉଲ୍ଲେଖ ହେଲେ ଟିଟିଲାଗଡ଼ ହସ୍ପିଟାଲର ତଥ୍ୟ କହୁଛି ଭିନ୍ନ କଥା। 18 ତାରିଖରେ ହୋଇଛି ଗୋବିନ୍ଦ ସାହୁର କୋଭିଡ ଟେଷ୍ଟ, ଅର୍ଗସ୍ 7ର ଏକ୍ସକ୍ଲୁସିଭ ଦସ୍ତାବିଜ। ଯଦି 17ରେ ଫେରାର ହେଲା ଗୋବିନ୍ଦ, 18ରେ କେମିତି ଟେଷ୍ଟ ହେଲା? 18 ତାରିଖରେ ଗୋବିନ୍ଦ ଟେଷ୍ଟ କଲା, ପୋଲିସ ଜାଣିପାରିଲାନି ନା କ୍ୟାପ୍ଟେନଙ୍କ ନିର୍ଦ୍ଦେଶରେ ହୋଇଛି ସବୁ କାଣ୍ଡ। ପୋଲିସ ବିଭାଗ ଆସୁଛି ଗୃହ ବିଭାଗ ଅଧୀନରେ, ଗୃହ ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ୟସ୍ ବ୍ୟସ୍ କହି ପୋଲିସ ରଚିଛି କି ଷଡ଼ଯନ୍ତ୍ର? ଉତ୍ତରାଞ୍ଚଳ DIG ରଖିବେ କି ଉତ୍ତର? ଦେଶରେ ନୂଆ ଭାରିଆଣ୍ଟ AY.4.2କୁ ନେଇ ଭୟ, ଇନ୍ଦୋର ଓ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି ଏହି ଡେଲ୍ଟା ଭାରିଅସ୍ର ଉପପ୍ରଜାତି। ତେବେ ଭାରତରେ ଏହି ଭାରିଆଣ୍ଟ ନଗଣ୍ୟ, ତେଣୁ ବ୍ୟସ୍ତ ହେବାର ନାହିଁ ବୋଲି କହିଛନ୍ତି DMET। ସେପଟେ ବାଣ ଫୁଟିଲେ ଫୁସ୍ଫୁସ୍କୁ କରୋନା ପ୍ରଭାବିତ କରିବ, ଏଥିପାଇଁ ଦୀପାବଳି ପୂର୍ବରୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଖିବା ରିପୋର୍ଟ। AY.4.2 ଡେଲ୍ଟା ଭାଇରସ୍ର ଉପପ୍ରଜାତି, ଇନ୍ଦୋର ମହାରାଷ୍ଟ୍ରରେ ଆକ୍ରାନ୍ତ ଚିହ୍ନଟ, ପୁଣି ସତର୍କ କରାଇଲେ DMET। କରୋନା ପରେ ନୂଆ ଭାରିଏଣ୍ଟକୁ ନେଇ ବଢ଼ିଲା ଭୟ, ଦେଶରେ ଚିହ୍ନଟ ହୋଇଛି AY.4.2। ନୂଆ ଭାରିଏଣ୍ଟରେ ଇନ୍ଦୋରରେ 7 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମହାରାଷ୍ଟ୍ରରେ କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଚିହ୍ନଟ ହୋଇଥିବାରୁ ଏହାକୁ ଭାରିଏଣ୍ଟ ଅଫ୍ ଇନ୍ଭେଷ୍ଟିଗେସନରେ ରଖାଯାଇଛି, ପରେ ଏହା ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଓ ତାପରେ କନ୍ସର୍ନ ଭାରିଏଣ୍ଟ ହେବ। ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭାରିଏଣ୍ଟ ଅଫ୍ କନ୍ସର୍ନ ଷ୍ଟେଜ୍ ବୋଲି ଘୋଷଣା କରିନାହିଁ, ଏହା ଭାରିଏଣ୍ଟ ଅଫ୍ ଇନ୍ଭେଷ୍ଟିଗେସନ୍ ବୋଲି UK ଘୋଷଣା କରିଛି। DMET ଆହୁରି କହିଛନ୍ତି, ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଏହି ଭାରିଏଣ୍ଟ ଦେଖାଯାଉଛି, ଭାରତରେ କିନ୍ତୁ ଏହା ଅତି ନଗଣ୍ୟ, ତେଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଗୋଟେ ନୂଆ ଭାରିଏଣ୍ଟ ଡିଟେକ୍ଟ ହେଉଛି, ତାହାର କେତେ ଦୂର ଗୁଣ ପରିବର୍ତ୍ତନ ହେଉଛି ସେ ବିଷୟରେ ବି ପରୀକ୍ଷା ନିରୀକ୍ଷା ହେଉଛି, ତେଣୁ ସମୟ କହିବ କେଉଁଟା କ'ଣ ହେବ। କାରଣ ଏପର୍ଯ୍ୟନ୍ତ ସେମିତି କହିବାକୁ ଗଲେ ହଜାର ହଜାର ପ୍ରଜାତି ଉପପ୍ରଜାତିର ଭାରିଏଣ୍ଟ ଆସିସାରିଲେଣି। ହେଲ୍ଥ ସିକ୍ୟୁରିଟି ଏଜେନ୍ସି UK ଯେଉଁଟାକୁ ଏଇଟାକୁ ମନିଟର କହୁଛି, ସେ କ୍ଲିଅରଲି କହୁଛି ଏଇଟା ପାଖାପାଖି 10% ଅଧିକା ଇନଫେକ୍ସିୟସ୍ ହେଇପାରେ, କିନ୍ତୁ ଆର ଟ୍ରାନ୍ସମିସିବିଲିଟି ବା ସଂକ୍ରମଣ କ୍ଷମତା କେତେ ଅଛି ସେ ବିଷୟରେ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଯାହା ବି ଏଇଟା କଥା କହୁଛି, ଏଇଟା କେବଳ ଲୋକ କଥା,
ଏଇଟା ସାଇଣ୍ଟିଫିକ ବେସିସରେ ଏପର୍ଯ୍ୟନ୍ତ ସେମିତି କିଛି କହିନାହାନ୍ତି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ବାଣ ଫୁଟିଲେ ଲଙ୍ଗସ୍କୁ ତାହା ଇଫେକ୍ଟ କରିବ। କରୋନା ସଂକ୍ରମଣ ବଢ଼ିବା କମିବା ଡାଇନାମିକ ପ୍ରୋସେସ, ଏବେ ଆମେ ଏଣ୍ଡେମିକ ସ୍ଥିତିରେ ଅଛୁ। ଭୁବନେଶ୍ୱରରେ ତଳ ଉପର ହୋଇ ପ୍ଲାଟୋ ଷ୍ଟେଜରେ ରହିଛି। ଟ୍ରାନ୍ସମିସନ ହେଲା ଭଳି ପରିବେଶ ସୃଷ୍ଟି କରିବା ନାହିଁ। ଏଣ୍ଡେମିକ ସ୍ଟେଜ ହେଲେ ବି କୋଭିଡ ରହିବ ବୋଲି କହିଛନ୍ତି ଡକ୍ଟର ବିଜୟ ମହାପାତ୍ର। ବାଣ ଯୋଉ ଫୁଟାଯାଏ, ବାଣ ଫୁଟିଲେ କ'ଣ ବାହାରେ? ଧୂଆଁ ବାହାରେ, ଯେଉଁ ଧୂଆଁରେ ଟକ୍ସିକ୍ ମେଟେରିଆଲ ବି ବାହାରେ। କୋଭିଡ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରିଲି ଆମର ଲଙ୍ଗସ୍କୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସ୍ଟା ବି ଖରାପ ହେଇକିରି ଥିବ, ଯଦି ହବ ଏଫେକ୍ଟଟା ବେଶୀ ଖରାପ ହବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି, ଆମ ଦୀପାବଳି ଆସୁଛି, ଦୀପ ଜାଳିବା, ଯେଉଁ ବଢ଼ିବା କମିବା ଏ ଡାଇନାମିକ ପ୍ରୋସେସ୍ରେ ଚାଲିବ। ଆମେ ଏଣ୍ଡେମିକ ଫେଜ୍ରେ ଅଛେ, ଏଣ୍ଡେମିକ ଫେଜ୍ ମାନେ ଆମର ଜିରୋ ହବ ନାହିଁ, ଆମର ନିଶ୍ଚିତ ଭାବରେ ରହିବ। କିନ୍ତୁ ଯଦି କରୋନାର ଟ୍ରାନ୍ସମିସନ ହେବାକୁ ତାକୁ ଏନ୍ଭାୟରମେଣ୍ଟ ମିଳୁଛି, ସେ ଜାଗାରେ ବଢ଼ିପାରେ, ପୁଣି କମିବ। ଡେଲ୍ଟା ଭାଇରସର 55 ଉପପ୍ରଜାତି ରହିଛି, ତା ଭିତରୁ ଅଳ୍ପ କେତୋଟି ଲୋକ ଲୋଚନକୁ ଆସୁଛି। ଜେନୋମିକ ଷ୍ଟଡି ଚାଲିଛି, ଏପର୍ଯ୍ୟନ୍ତ କେତେ ସଂକ୍ରମିତ କରୁଛି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି କହିଛନ୍ତି ଡିଏମ୍ଇଟି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ। ୟୁପିରୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ କହିଲେ, ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟର କାରଣ ପୂର୍ବର ଭ୍ରଷ୍ଟାଚାରୀ ସରକାର। ସାଇକେଲ ରାଜନୀତି ଓ ପରିବାରବାଦ ପୂର୍ବ ସରକାରଙ୍କର ରହିଥିଲା ଉଦ୍ଦେଶ୍ୟ, ଯୋଗୀ ସରକାରଙ୍କର ସୁଚିନ୍ତିତ ନୀତି ପ୍ରଦେଶରେ ଆଣିଛି ବଡ଼ ପରିବର୍ତ୍ତନ। ସ୍ୱାସ୍ଥ୍ୟସେବା ସୁଧାରିବା ପାଇଁ ବଡ଼ ପଦକ୍ଷେପ, ପ୍ରତ୍ୟେକ ଗରିବରୁ ଗରିବଙ୍କ ପାଖରେ ପହଞ୍ଚିବ ସ୍ୱାସ୍ଥ୍ୟସେବା। ୟୁପିରୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ, ପ୍ରଦେଶର ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟର କାରଣ ପୂର୍ବର ଭ୍ରଷ୍ଟାଚାରୀ ସରକାର। ସାଇକେଲ ରାଜନୀତି ଓ ପରିବାରବାଦ ଥିଲା ପୂର୍ବ ସରକାରଙ୍କ ଏଜେଣ୍ଡା। ଯୋଗୀ ସରକାରଙ୍କ ସୁଚିନ୍ତିତ ନୀତି ରାଜ୍ୟରେ ଆଣିଛି ବଡ଼ ପରିବର୍ତ୍ତନ। ସ୍ୱାସ୍ଥ୍ୟସେବା ସୁଧାରିବା ପାଇଁ ବଡ଼ ପଦକ୍ଷେପ, ଗରିବରୁ ଅତି ଗରିବ ପାଖରେ ପହଞ୍ଚିବ ସ୍ୱାସ୍ଥ୍ୟସେବା। ଉତ୍ତରପ୍ରଦେଶବାସୀଙ୍କୁ 9 ମେଡିକାଲ କଲେଜର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବାରାଣାସୀରେ ଆୟୁଷ୍ମାନ ଭାରତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର ଶୁଭାରମ୍ଭ ଓ ଅନ୍ୟାନ୍ୟ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ମେଡିକାଲ କଲେଜ ସ୍ଥାପନ ଦ୍ୱାରା ରାଜ୍ୟରେ ସାଧାରଣ ସ୍ୱାସ୍ଥ୍ୟସେବାର ବିକାଶ ହେବା ସହିତ ରାଜ୍ୟର ଗରିବରୁ ଗରିବ ଲୋକଙ୍କୁ ନିଶ୍ଚିନ୍ତ ସ୍ୱାସ୍ଥ୍ୟସେବା ମିଳିପାରିବ, କାହାର ଆଉ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିବ ନାହିଁ। ସବୁଠାରୁ ଭଲ ସ୍ୱାସ୍ଥ୍ୟସେବା, ସବୁଠାରୁ ଭଲ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ସ୍ଥାନ ପାଇବେ। ଉତ୍ତରପ୍ରଦେଶ ପୂର୍ବ ଭାରତର ମେଡିକାଲ ହବ୍ ଭାବରେ ବହୁ ଶୀଘ୍ର ଖ୍ୟାତି ହାସଲ କରିବ ବୋଲି ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ନୋ ମେଡିକାଲ କଲେଜ, ଇଏ ସେମି ମେଡିକାଲ କଲେଜ ଅବ ପୂର୍ବାଞ୍ଚଳ କେ କୋଟି କୋଟି ଜନୋଂ କି ସେବା କରନେ କେ ଲିଏ ତୈୟାର ହୈ। ଇନ ନୋ ନୟେ ମେଡିକାଲ କଲେଜୋଂ କେ ନିର୍ମାଣ ସେ କରିବ 2,500 ନୟେ ବେଡ୍ ତୈୟାର ହୁଏ ହୈ। 5,000 से अधिक डॉक्टर और पैरामेडिकल के लिए रोजगार के नए अवसर बने हैं। जिस पूर्वांचल को पहले की सरकारों ने बीमारियों से जूझने के लिए छोड़ दिया था, वही अब पूर्वी भारत का मेडिकल हब बनेगा। ପୂର୍ବ ସରକାରଙ୍କ ପାଇଁ ପୂର୍ବାଞ୍ଚଳର ପରିସ୍ଥିତି ସବୁବେଳେ ଖରାପ ହୋଇ ରହିଆସିଥିଲା। ବିପତ୍ତି ସହିତ ଲଢ଼ି ନ ପାରି ଅସହାୟ ଭାବରେ ପଡ଼ି ରହିଥିଲେ ପୂର୍ବାଞ୍ଚଳବାସୀ। ପୂର୍ବର ଭ୍ରଷ୍ଟାଚାରୀ ସରକାର ରାଜ୍ୟର ନୁହେଁ ବରଂ କେବଳ ନିଜ ଘରର ତିଜୋରି ଭରିବାରେ ବ୍ୟସ୍ତ ରହୁଥିଲେ ବୋଲି କହି ଉତ୍ତରପ୍ରଦେଶର ସମାଜବାଦୀ ସରକାରଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଦେଶରେ ଗରିବ ଲୋକମାନେ ସ୍ୱାସ୍ଥ୍ୟସେବା ବିନା ଦିନରାତି ମୃତ୍ୟୁବରଣ କରୁଥିବା ବେଳେ ସପା ସରକାର ନିଜର ଭ୍ରଷ୍ଟ ସାଇକେଲ ରାଜନୀତି ଚଳାଇବାରେ ବ୍ୟସ୍ତ ରହୁଥିଲେ। ଓ ଭୋଟ କେ ଲିଏ ନହିଁ, ଡିସ୍ପେନ୍ସରୀ କି କହିଁ ଛୋଟେ ଛୋଟେ ଅସ୍ପତାଲ କି ଘୋଷଣା କରକେ ବୈଠ ଜାତେ ଥେ। ଲୋକ ବି ଉମ୍ମୀଦ ଲଗାଏ ରହତେ ଥେ, ଲେକିନ ସାଲୋଁ ସାଲ ତକ ୟା ତୋ ବିଲ୍ଡିଂ ହି ନହିଁ ବନତି ଥି, ବିଲ୍ଡିଂ ହୋତି ଥି ତୋ ମଶିନ ନହିଁ ହୋତି ଥି, ଦୋନୋ ହୋ ଗଈ तो डॉक्टर और दूसरा स्टाफ नहीं होता था।
ऊपर से गरीबों के हजारों करोड़ रुपए लूटने वाली भ्रष्टाचार की साइकिल, ये भ्रष्टाचार की साइकिल 2400 घंटे अलग से चलती रहती थी। दवाई में भ्रष्टाचार, एम्बुलेंस में भ्रष्टाचार, नियुक्ति में भ्रष्टाचार, ट्रांसफर प्रोसेसिंग में भ्रष्टाचार, इस पूरे खेल में यूपी में कुछ परिवारवादियों का तो खूब भला हुआ, भ्रष्टाचार की साइकिल तो खूब चली। निकटरे देश 100 कोटी टीकाकरण रेकर्ड स्थापन करिछि। एहि लक्ष्य पूर्ण रे उत्तर प्रदेश वासिंग कर मध्य प्रमुख भूमिका रहिछि। कोरोना विरोध रे लड़ाई करिबेरे राज्य रो समस्त स्वास्थ्य कर्मचारी का समेत पूरा राज्यवासी को प्रशंसा करिछंती प्रधानमंत्री। ब्यूरो रिपोर्ट, अर्गस न्यूज। मिश्रा जी 67वां नेशनल फिल्म फेयर अवार्ड 2021 एथिरे साउथ सुपरस्टार रजनीकांत को फिल्म जगत रो श्रेष्ठ सम्मान दादा साहेब फाल्के अवार्ड रे सम्मानित करा जायछि। श्रेष्ठ अभिनेत्री भावे कंगना रणावत का एवं श्रेष्ठ अभिनेता पाई मनोज बाजपेयी और धनुष को पुरस्कृत करा जायछि। श्रेष्ठ हिंदी फिल्म अवार्ड फिल्म छिचोरे को मिलिछि। स्वर्गत तथा दिवंगत अभिनेता सुशांत सिंह राजपूत का ही फिल्म 2019 रे रिलीज होइथिला। I'm extremely happy to receive this prestigious award and my heartfelt thanks to central government for honoring me with this most prestigious Dada Saheb Phalke award. I dedicate this award to my mentor, my guru, K. Bharatchandra sir. This moment, I remember him with great gratitude. And my brother Satyanarayan Rao Gaikwad, who is like my father, who brought me up with teaching me with great values and injecting me a spirituality in me, and my friend a Karnataka bus transport driver, my colleague Raj Bahadur. When I was the bus conductor, he was the one who identified the acting talent in me and encouraged me to join cinemas. Bharatiya film kan banayi hai। तो आज भाई समय हो जाए प्राइम ओडिशा बर्तमान खबर को ये रखा। नमस्कार।